Kill corona virus at the entry point. Corona ଭାଇରସକୁ ତାର ପ୍ରବେଶ ପଥରେ ହିଁ ମାରିବା। ବିଶେଷ କରି ଯେଉଁ ମୁଖ୍ୟ ପ୍ରବେଶ ପଥ ହେଉଛି ନାକ, ଆଖି, ପାଟି। କରୋନା ଭାଇରସର ସଂକ୍ରମଣରୁ ବଞ୍ଚିବା ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ସ ମାନିକି ଚଳନ୍ତୁ। କେହି ବାହାରକୁ ବାହାରନ୍ତୁ ନାହିଁ। ଅତି ଏମର୍ଜେନ୍ସି ସମୟରେ ଯଦି ବାହାରିବାକୁ ହେଉଛି, କିଭଳି ପ୍ରକାର ରହିବେ? ସାନିଟାଇଜର ରଖନ୍ତୁ ପାଖରେ। ଛିଙ୍କ ସମୟରେ ଲକ୍ଷ୍ୟ ଦିଅନ୍ତୁ କେମିତି ଟିସୁ ପେପର ବା ରୁମାଲରେ ଛିଙ୍କିବା, ନାକରେ ମାସ୍କ ପିନ୍ଧିବା ଇତ୍ୟାଦି ଇତ୍ୟାଦି, ରୁମାଲ ଗୋଡ଼େଇ ହେବା। ଆପଣ ଯଦି ବାହାରେ କିଛି ସମୟ ରହିଛନ୍ତି, ଘଣ୍ଟେ ହେଉ, 2 ଘଣ୍ଟା ହେଉ, ଅଧଘଣ୍ଟା ବି ହେଉ, ଏହାପରେ ଘରକୁ ଆସିଲା ପରେ ଭଲ କରି ହାତ ଧୁଅନ୍ତୁ, ହାତ ଗୋଡ଼ ଧୁଅନ୍ତୁ। ତା ପୂର୍ବରୁ ଆଖି, ନାକ, ପାଟିରେ ହାତ ମାରନ୍ତୁ ନାହିଁ। ଅଜାଣତରେ ଆପଣ କରୋନା ଭାଇରସର ସଂକ୍ରମଣ ଶିକାର ହୋଇପାରିବେ, କାରଣ ଆପଣ ଜାଣିନାହାନ୍ତି କାହାର କଫ, କାହାର ଛିଙ୍କ ଆପଣଙ୍କ ମାଡ଼ିକି ଆସିଛନ୍ତି ବା କାହାର ଛୁଇଁକି ଆସିଛନ୍ତି। ମୁଁ ଆପଣଙ୍କୁ କରୋନା ଭାଇରସର ପ୍ରଭାବରୁ ବଞ୍ଚିବା ପାଇଁ କିଛି ଉପାୟ କହିବାକୁ ଯାଉଛି। କରୋନା ଭାଇରସ ନାକ, ଆଖି, ପାଟି ଭିତରୁ ମଧ୍ୟ ଦେଇ ଶରୀର ଭିତରକୁ ଯିବା ପୂର୍ବରୁ କିଛି ସମୟ ସେଠାରେ ରୁହେ। ଯେମିତି ନାକ କିଛି ସମୟ ଲାଗି ରୁହେ, ଆଖିରେ ଏବଂ ଗଳାରେ ମଧ୍ୟ ଲାଗିକି ରୁହେ। ଆପଣ ସେ ସମୟରେ କ'ଣ କରିପାରିବେ? ସବୁଠାରୁ ପ୍ରଭାବକାରୀ ଚିକିତ୍ସା ହେଉଛି, ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ଆପଣ ଗରମ ପାଣିରେ ଷ୍ଟିମ୍ରେ, ବାମ୍ଫରେ 4-5 ମିନିଟ୍ ଷ୍ଟିମ୍ ନିଅନ୍ତୁ। ଉଷୁମ ପାଣି ପିଅନ୍ତୁ। ଦିନରେ ପ୍ରତି 2 ଘଣ୍ଟା ଥରେ ଉଷୁମ ପାଣି ପିଅନ୍ତୁ, 100 100 ଏମ୍ ଏଲ୍, 150 150 ଏମ୍ ଏଲ୍, ଯିଏ ଯେମିତି ବୟସ ଅନୁସାରେ। ଗରମ ପାଣି ସହିତ ଲୁଣ ପକାଇ ଗାର୍ଗଲ କରିବା ବା ଘାଡ଼ୁ ଘାଡ଼ୁ କରିବା, ଗଳାରେ ଘାଡ଼ୁ ଘାଡ଼ୁ କରିବା, ନେତି କରିବା, ଜଳନେତି। ପ୍ରାୟତଃ ବହୁତ ଲୋକ ଜାଣନ୍ତିନି ଜଳନେତି କ'ଣ। ଜଳନେତି ବିଷୟରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନାଇଛି, ଆପଣ ସେ ଭିଡ଼ିଓ ଦେଖିପାରିବେ। ନହେଲେ ଆଜି ଗୋଟେ ସରଳ ପ୍ରକାର ଉପାୟ କହିବି, ସ୍ପୁନ୍ ଜଳନେତି। ଚାମଚରେ ଜଳନେତି କେମିତି କରିହେବ? ଯାହା ପାଖରେ ଜଳନେତି ପଟ୍ ନାହିଁ, ଆପଣ ଚାମଚ ଥ୍ରୁରେ କେମିତି କରିପାରିବେ, ତାର ଏକ ସଂକ୍ଷିପ୍ତ ଭିଡ଼ିଓ ମୁଁ ବନାଇକି ଆପଣଙ୍କୁ ଦେଖେଇବି। ଗରମ ପାଣି ଷ୍ଟିମ୍ ହେଉ ବା ଗରମ ପାଣି ଗରାରା ଘାଡ଼ୁ ଘାଡ଼ୁ ହେଉ ବା ଜଳନେତି ହେଉ, ୟାଦ୍ୱାରା ମୁଖ୍ୟ ପ୍ରସଙ୍ଗ ହେଲା ଯେ କି ଆପଣ କୌଣସି ପ୍ରକାର ଭାଇରସ୍ ବା ବ୍ୟାକ୍ଟେରିଆ ଯାହାକି ନାକ, ଆଖି, ପାଟିରେ ଲାଗି ରହିଛି, ତାହାକୁ ବାହାରକୁ ସଫା କରିଦେବା ବା ଗଳାରେ କିଛି ଯେଉଁ ଲାଗିଛି, ତାହାକୁ ଆପଣ ଘାଡ଼ୁ ଘାଡ଼ୁ ମଧ୍ୟ ପାଣି ଥ୍ରୁରେ ବାହାରି ଆସିବେ। କିଛି ପେଟକୁ ମଧ୍ୟ ଚାଲିଯିବେ। ପେଟକୁ ଚାଲିଗଲେ ଆମର ଯେଉଁ ପାଚନ ରସ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାର ପ୍ରଭାବରେ କିଛି ଭାଇରସ୍ ମରିଯାଆନ୍ତି ବା ସମ୍ପୂର୍ଣ୍ଣ ମରିଯାଆନ୍ତି। କରୋନା ଭାଇରସ୍ ମୁଖ୍ୟତଃ ଆମ ଫୁସଫୁସ ଅଙ୍ଗକୁ ବହୁତ ପ୍ରଭାବିତ କରେ। ସଂକ୍ରମଣ ଅତ୍ୟଧିକ ହେବା ଦ୍ୱାରା ଅକ୍ସିଜେନ୍ ମାତ୍ରା ଶରୀରକୁ ନ ଯାଇପାରି ଅନ୍ୟ ଅଙ୍ଗ ଗୁଡ଼ିକ ପ୍ରଭାବିତ ହେବାକୁ ଲାଗେ, ଯେମିତି ହାର୍ଟ, କିଡ଼ନୀ, ବ୍ରେନ୍ ଏସବୁ। ଏବେ ଆସନ୍ତୁ, ହଟ୍ ୱାଟର ଷ୍ଟିମ୍ କ'ଣ? ସାଧାରଣ ସମସ୍ତେ ପ୍ରାୟ ଏମିତି ଜାଣିଥିବେ, 1-2 ଲିଟର ପାଣିକୁ ଫୁଟାଇକି ତାର ଷ୍ଟିମ୍କୁ ନେବା, ତାର ବାମ୍ଫକୁ ମୁହଁ, ଆଖି, ଆଖିରେ ତ ବାଜିବ, ମୁହଁରେ ଏବଂ ନାକରେ ତାକୁ ନିଶ୍ୱାସ ଦ୍ୱାରା ନେବା ଦ୍ୱାରା ସେ କିଛି ମାତ୍ରାରେ କରୋନା ଭାଇରସ୍ ଯଦି ଲାଗିଥିବେ ନାକରେ ବା ଗଳାରେ, ତାକୁ ସେ ମାରିଦିଏ, ଆଖିରେ ମଧ୍ୟ। କିନ୍ତୁ ଏ ଭାବନ୍ତୁନି କି ଆପଣ ଦିନ ଥରେ କରିଦେଲେ ଚଳିବ। ଦିନ ଦୁଇଥର ପାଖାପାଖି ଆପଣ ଷ୍ଟିମ୍ ନେବାକୁ ପଡ଼ିବ। ଗରମ ପାଣି ପ୍ରତି 2 ଘଣ୍ଟା ବରାବର 100, 200, 150 ଏମ୍ ଏଲ୍ ଏମିତି ପିଇବାକୁ ପଡ଼ିବ। ଲୁଣ ପାଣି ଘାଡ଼ୁ ଘାଡ଼ୁ ଦିନ ଦୁଇଥର କରିବାକୁ ପଡ଼ିବ। ନାକରେ ସବୁଠାରୁ ପ୍ରଭାବଶାଳୀ ପ୍ରକ୍ରିୟା ହେଲା ଜଳନେତି। ୟା ଦ୍ୱାରା କ'ଣ ହେବ ନା, ଉଷୁମ ପାଣି ଏବଂ ଲୁଣ ଦ୍ୱାରା ଯେଉଁଟା ଆପଣ ନାସା କରିବେ, ପାଣିକୁ ଟାଣିବେ ନାକ ଭିତରେ ଏବଂ ବାହାରକୁ ଥ୍ରୋ କରିବେ ବା ବାହାରକୁ ବ୍ଲୋ କରିବେ, ଏହାଦ୍ୱାରା ଜୀବାଣୁ ବାହାରି ବି ଆସିବେ ବା ଭୂତାଣୁ ବାହାରିକି ବି ଆସିବେ ଆଉ କିଛି ମରି ବି ଯିବେ। ସାନ ପିଲାଠାରୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଷ୍ଟିମ୍ ନେଇ ନେଇପାରେ, ଜଳନୀତି କରି, ସ୍ପୁନ୍ ଜଳନୀତି କରିପାରିବେ। ଜଳନୀତି ଟିକେ କଷ୍ଟ ହେବ, ଛୋଟ ପିଲାମାନେ କରିପାରିବେ ନାହିଁ। ବା ଯେଉଁମାନେ ପ୍ରଶିକ୍ଷିତ ନୁହନ୍ତି ସେମାନେ କରିପାରିବେ ନାହିଁ। ଘାଡ଼ୁ ଘାଡ଼ୁ ବି ଛୋଟ ପିଲାମାନେ କରିପାରିବେ ବା ଯଦି ନ କରିପାରନ୍ତି, ତାଙ୍କ ପାଇଁ ଜଳନୀତି ବହୁତ ଭଲ ଏବଂ ଗରମ ପାଣିର ବାମ୍ଫ ସେ ବହୁତ ଭଲ। ଏହାକୁ ଆପଣ ବରାବର ଭାବରେ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। କିନ୍ତୁ ଅନୁରୋଧ, ପୁଣି ଅନୁରୋଧ, ଆପଣ ବାହାରକୁ ବାହାରନ୍ତୁ ନାହିଁ।